ମନ୍ଦିରରେ ଘୁରି ବୁଲୁଛି ବ୍ରିଟେନର ରାଜନୀତି। ସୁନକଙ୍କ ବ୍ୟତୀତ ବିରୋଧୀ ନେତା ବି କରୁଛନ୍ତି ପୂଜାର୍ଚ୍ଚନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରିଟେନରେ ସାଧାରଣ ନିର୍ବାଚନ ପାଇଁ ଭୋଟ ତିନି ଦିନ ପରେ ଅର୍ଥାତ୍ ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। କନଜରଭେଟିଭ୍ ପାର୍ଟି ବର୍ତ୍ତମାନ ବ୍ରିଟେନରେ କ୍ଷମତାରେ ଅଛନ୍ତି। ଏହି ପାର୍ଟି ନେତା ଋଷି ସୁନକ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ବିଶେଷ କଥା ହେଉଛି, ଏଥର ମନ୍ଦିର ଏବଂ ହିନ୍ଦୁମାନେ ବ୍ରିଟିଶ ରାଜନୀତିରେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। କେତେବେଳେ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ବେଳେବେଳେ ବିରୋଧୀ ଦଳର ନେତା ତଥା ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସାର୍ କିର୍ ଷ୍ଟାର୍ମର୍ ମନ୍ଦିରକୁ ଯାଉଛନ୍ତି। ଉଭୟ ମୁଖ୍ୟ ଦଳ ବ୍ରିଟେନର 10 ଲକ୍ଷ ହିନ୍ଦୁଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଋଷି ସୁନକ 2 ଦିନ ପୂର୍ବେ ଅର୍ଥାତ୍ ଶନିବାର 29 ଜୁନରେ ଲଣ୍ଡନରେ ସମ୍ମାନଜନକ BSP ସ୍ୱାମୀ ନାରାୟଣ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କର ସ୍ତ୍ରୀ ଅକ୍ଷତା ମୂର୍ତ୍ତି ମଧ୍ୟ ତାଙ୍କ ସହିତ ସେତେବେଳେ ଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ରୀତିନୀତି ଅନୁଯାୟୀ ପୂଜାପାଠ କରିଥିଲେ। ପୂଜା ପରେ ସେ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ସନାତନ ଧର୍ମ ଉପରେ ଖୋଲାଖୋଲି କଥା ହୋଇଥିଲେ। ସେ କହିଥିଲେ, ମୁଁ ଜଣେ ହିନ୍ଦୁ, ସଂସଦରେ ସାଂସଦ ଭାବରେ ଭଗବତ ଗୀତା ନିକଟରେ ଶପଥ ନେଇ ମୁଁ ଗର୍ବିତ। ଆମର ହିନ୍ଦୁ ଧର୍ମ ଆମକୁ ଆମର କର୍ତ୍ତବ୍ୟ କରିବାକୁ ଶିଖାଏ। ଭଗବତ ଗୀତା ଆମକୁ ଶିକ୍ଷା ଦିଏ ଯେ ଆମକୁ କେବଳ କାମ କରିବାକୁ ପଡ଼ିବ ଏବଂ ଫଳାଫଳ ବିଷୟରେ ଚିନ୍ତା କରିବା ଉଚିତ ନୁହଁ। ମୋର ମାତାପିତା ମଧ୍ୟ ମୋତେ ସମାନ କଥା ଶିଖାଇଛନ୍ତି। ଏହିପରି ମୁଁ ମୋ ଜୀବନକୁ ବଞ୍ଚେ। ଯେତେବେଳେ ମୋ ଝିଅମାନେ ବଡ଼ ହୁଅନ୍ତି, ମୁଁ ସେମାନଙ୍କୁ ସମାନ ଶିକ୍ଷା ଦେବାକୁ ଚାହେଁ। ଧର୍ମ ନିଜେ ମୋତେ ଜନସେବା ବିଷୟରେ ଅବଗତ କରାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବ୍ରିଟିଶ ଭାରତୀୟ ପ୍ରଧାନମନ୍ତ୍ରୀ ହୋଇଥିବାରୁ ମୁଁ ବହୁତ ଗର୍ବିତ। ମୁଁ ଆପଣଙ୍କୁ କେବେ ବି ହତାଶ କରିବି ନାହିଁ। ସେ କହିଛନ୍ତି ଯେ ଆମର ଭାରତୀୟ ଏବଂ ହିନ୍ଦୁ ମୂଲ୍ୟବୋଧ ଆମକୁ ଏକତ୍ର ଭାବରେ ବାନ୍ଧି ରଖିଛି। ଅନ୍ୟପଟରେ ବିରୋଧୀ ଲେବର ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସାର୍ କିର୍ ଷ୍ଟାର୍ମର୍ ସୁନକଙ୍କର 1 ଦିନ ପୂର୍ବରୁ ମନ୍ଦିରରେ ପହଞ୍ଚିଥିଲେ। ଷ୍ଟାର୍ମର୍ କିଙ୍ଗ ସବୁରୀର ସ୍ୱାମୀ ନାରାୟଣ ମନ୍ଦିରରେ ପହଞ୍ଚିଥିଲେ। ଏହି ସମୟରେ ସେ ପୂଜାପାଠ କରିଥିଲେ ଏବଂ ଭଗବାନଙ୍କର ମୂର୍ତ୍ତିକୁ ଜଳ ଅର୍ପଣ କରିଥିଲେ। ପୂଜା ପରେ ସେ ହିନ୍ଦୁ ଲୋକଙ୍କ ସହିତ କଥା ହୋଇଥିଲେ। ତାଙ୍କ ଭାଷଣରେ ସେ କିଙ୍ଗ ସବୁରୀ ମନ୍ଦିରକୁ କରୁଣାର ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ଷ୍ଟାର୍ମର୍ କହିଛନ୍ତି ଯେ ଯଦି ସେ ନିର୍ବାଚନରେ ଜିତନ୍ତି, ତେବେ ସେ ବ୍ରିଟିଶ ଭାରତୀୟ ସମ୍ପ୍ରଦାୟ ପାଇଁ କାର୍ଯ୍ୟ କରିବେ। ସେ କହିଛନ୍ତି, ଆମ ଦେଶରେ ହିନ୍ଦୁ ଫୋବିଆ ପାଇଁ କୌଣସି ସମ୍ପୂର୍ଣ୍ଣ ସ୍ଥାନ ନାହିଁ। ବ୍ରିଟେନକୁ ଭାଙ୍ଗିବା କିମ୍ବା ବିଭାଜନ କରିବା ପାଇଁ କୌଣସି ପଦକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ଏହି ସମୟରେ ସେ ଜୟ ସ୍ୱାମୀ ନାରାୟଣ ମଧ୍ୟ ଜପ କରିଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜୁଲାଇ 4 ତାରିଖରେ ବ୍ରିଟେନରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ଋଷି ସୁନକ ବୁଧବାର ଦିନ ଏହା ଘୋଷଣା କରିଥିଲେ। ଏହା ପରଠାରୁ ବ୍ରିଟିଶ ରାଜନୀତିରେ ହଲଚଲ ଦେଖିବାକୁ ମିଳିଥିଲା। ଋଷି ସୁନକ ଏହି ନିର୍ବାଚନକୁ ଆହ୍ୱାନପୂର୍ଣ୍ଣ ବୋଲି କହିଥିଲେ। ବ୍ରିଟେନ ନିଜର ଭବିଷ୍ୟତ ବାଛିବାର ସମୟ ଆସିଛି। ଋଷି ସୁନକ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଭୋଟରମାନଙ୍କର ସାମ୍ନା କରିବେ। 2022 ଶାସକ ଦଳ କନଜରଭେଟିଭ ପାର୍ଟି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରିନଥିଲା। ନିର୍ବାଚନ ପରେ ଦଳର ସଂସଦୀୟ ବୋର୍ଡ ସୁନକଙ୍କୁ ନେତା ଭାବରେ ନିର୍ବାଚିତ କରିଥିଲା। ଜାନୁଆରୀ 2025ରେ ସାଧାରଣ ନିର୍ବାଚନ ହେବାର ସମ୍ଭାବନା ରହିଥିଲା, କିନ୍ତୁ ସୁନକ ଏହାକୁ ଆହୁରି 7 ମାସ ପୂର୍ବରୁ ଘୋଷଣା କରିଛନ୍ତି। ଏଥର କିନ୍ତୁ ଋଷି ସୁନକଙ୍କ ପାଇଁ ବିଜୟର ରାସ୍ତା ସହଜ ହେବ ନାହିଁ। ଯଦିଓ ଋଷି ସୁନକ ତାଙ୍କ ସରକାରରେ ଭଲ କାମ ବାବଦରେ ଢୋଲ ପିଟୁଛନ୍ତି, ତଥାପି ସେ ନିଜ ଦଳର ନେତାମାନଙ୍କ ବିରୁଦ୍ଧର ସମ୍ମୁଖୀନ ହୋଇପାରିଛନ୍ତି, ଯାହା ଚଳିତ ନିର୍ବାଚନରେ ବହୁତ କ୍ଷତି ଘଟାଇପାରେ। ଶାସକ କନଜରଭେଟିଭ ପାର୍ଟିର ଏକ ସୂତ୍ର BBCକୁ କହିଛି ଯେ ଦଳରୁ କିଛି ସାଂସଦ ଋଷି ସୁନକଙ୍କ ବିରୁଦ୍ଧରେ ଅବିଶ୍ୱାସ ଭୋଟ ପାଇଁ ଆହ୍ୱାନ କରିଛନ୍ତି। ଜଣେ ସାଂସଦ ଦଳ ବର୍ତ୍ତମାନର ବାତାବରଣକୁ ଆତଙ୍କିତ ବୋଲି କହିଛି। ନିର୍ବାଚନରେ କନଜରଭେଟିଭ ପାର୍ଟିରୁ ସୁନକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ଲେବର ପାର୍ଟିର ନେତା ସାର୍ କିର୍ ଷ୍ଟାର୍ମର୍ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି, ଯିଏକି ବ୍ରିଟେନରେ ଏବେ ଜଣେ ପ୍ରଭାବଶାଳୀ ନେତା। ଷ୍ଟାର୍ମର୍ ଇଂଲଣ୍ଡରେ
ପବ୍ଲିକ ପ୍ରସିକ୍ୟୁଟର ପୂର୍ବତନ ନିର୍ଦ୍ଦେଶକ ଏବଂ April 2020ରୁ ଲେବର ପାର୍ଟିର ନେତା ଅଛନ୍ତି। ତେବେ ଅନେକ ଜନମତ ସର୍ବେକ୍ଷଣରେ ଲେବର ପାର୍ଟି ସୁନଙ୍କର କନଜରଭେଟିଭ ପାର୍ଟି ଠାରୁ ବହୁତ ଆଗରେ ରହିଛି। ସେହିପରି ବ୍ରିଟେନର ଅନ୍ୟ ତିନୋଟି ଦଳ ଅଛନ୍ତି ଯାହା ସୁନଙ୍କୁ କ୍ଷତି ପହଞ୍ଚାଇପାରେ। 2019 ନିର୍ବାଚନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଦଳକୁ ବହୁମତ ଦେଇଥିଲେ, କିନ୍ତୁ ଏହା ପରେ ଗୋଟିଏ କାର୍ଯ୍ୟକାଳରେ 10ରୁ ଅଧିକ ଉପନିର୍ବାଚନ ହୋଇଛି। 3 ମାସ ତଳେ 2ଟି ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା ଯେଉଁଥିରେ କଞ୍ଜରଭେଟିଭ ପାର୍ଟି ହାରିଥିଲା। ତେଣୁ ଏବେ ନିର୍ବାଚନ ବେଳେ ଯଦି ସମାନ ମାହୋଲ ରହିବ ତାହେଲେ ସୁନକ ସରକାର ହାରିବା ଏକ ପ୍ରକାରର ସୁନିଶ୍ଚିତ ବୋଲି କୁହାଯାଉଛି। ନିକଟରେ 18,000 ଲୋକଙ୍କୁ ନେଇ ଏକ ସର୍ଭେ ହୋଇଥିଲା ଯେଉଁଥିରେ କଞ୍ଜରଭେଟିଭ ପାର୍ଟି 326 ଏବଂ ଲେବର ପାର୍ଟି 403 ଅତିକ୍ରମ କରିବ ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ବ୍ରିଟେନରେ ପ୍ରଚାର କାର୍ଯ୍ୟ ଜୋରସୋର ଚାଲିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତି ନିର୍ବାଚନ ପ୍ରଚାରର ଶେଷ ୱିକେଣ୍ଡରେ ଲଣ୍ଡନ ସ୍ଥିତ ପ୍ରସିଦ୍ଧ ସ୍ୱାମୀ ନାରାୟଣ ମନ୍ଦିର ଦର୍ଶନ କରିଛନ୍ତି। ଏହି ଅବସରରେ ସେମାନେ BPS ସ୍ୱାମୀ ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଲଣ୍ଡନରେ ଏହି ମନ୍ଦିରକୁ ନେସଡେନ୍ ମନ୍ଦିର ରୂପରେ ଜଣାଯାଏ। ଋଷି ସୁନକ ଏବଂ ତାଙ୍କର ପତ୍ନୀ ଶନିବାର ଦିନ ଯେତେବେଳେ ମନ୍ଦିର ପରିସରରେ ପହଞ୍ଚିଲେ ସେତେବେଳେ ସେଠାରେ ଉପସ୍ଥିତ ଲୋକମାନେ ସେମାନଙ୍କର ସ୍ୱାଗତ କରିଥିଲେ। ଋଷି ସୁନକ ମନ୍ଦିରର ଦର୍ଶନ କରିବା ପରେ ସ୍ୱୟଂ ସେବକ ତଥା ସମୁଦାୟର ନେତାଙ୍କ ସହିତ ଆଲୋଚନା ବି କରିଥିଲେ। କ୍ରିକେଟ ପ୍ରଶଂସକ ସୁନକ ତାଙ୍କ କଥୋପକଥନର ଆରମ୍ଭ T20 ୱାର୍ଲ୍ଡ କପ୍ରେ ଭାରତର ବିଜୟରୁ କରିଥିଲେ ଏବଂ କହିଥିଲେ, ମୁଁ ମଧ୍ୟ ଆପଣମାନଙ୍କ ଭଳି ହିନ୍ଦୁ, ମୋର ଧର୍ମ ମୋତେ ପ୍ରେରିତ କରିଥାଏ। ବ୍ରିଟେନରେ June 4 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଏଣୁ ନିର୍ବାଚନ ପ୍ରଚାର ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ପ୍ରଚାର ଶେଷ ସପ୍ତାହରେ ପହଞ୍ଚିଥିବା ବେଳେ ଗତ ବୁଧବାର ଟିଭି ବିତର୍କରେ ସୁନକ ଏବଂ ଲେବର ପାର୍ଟି ନେତା କିର୍ ଷ୍ଟ୍ରମର ମୁହାଁମୁହିଁ ହୋଇଥିଲେ। ବିରୋଧୀ ଦଳ ନେତା ଷ୍ଟ୍ରମରଙ୍କୁ ସୁନକଙ୍କର ସମେତ ବିଭିନ୍ନ ପ୍ରସଙ୍ଗରେ ଚ୍ୟାଲେଞ୍ଜ କରିଥିଲେ। କହିଥିଲେ, କାଗଜରେ ଲେଖିକି ରଖ, ଯଦି ଲେବର ପାର୍ଟି ସରକାରକୁ ଆସେ ତେବେ କର ବଢ଼ିବା ନିଶ୍ଚିତ ଅଟେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।